ତେବେ ଆସନ୍ତୁ, ଆଜି ଓଡ଼ିଶାର ଗୋଟିଏ ବହୁତ ହି ବିଶେଷ କାହାଣୀ ଭିତରକୁ ଯିବା। କଥାଟା ହେଉଛି 2012 ମସିହାର, ଯେତେବେଳେ କିଷାନ ସମାଜ ନିଜ ପାଇଁ ଏକ ନିୟମାବଳୀ ତିଆରି କରିଥିଲା। ଆଉ ଜାଣିଛନ୍ତି, ଏଇଟା ଖାଲି କିଛି ନିୟମର ତାଲିକା ନଥିଲା ନା, ଏହା ଥିଲା ଗୋଟେ ସମାଜର ଭବିଷ୍ୟତ ପାଇଁ ଏକ ବହୁତ ବଡ଼ ପଦକ୍ଷେପ। କେବେ କେହି ଭାବିଛନ୍ତି କି, ଗୋଟେ ସମାଜ ନିଜ ଭାଗ୍ୟ ନିଜେ କେମିତି ଲେଖିପାରେ? ନିଜ ଭବିଷ୍ୟତ ପାଇଁ ନିୟମ ସେ ପୁଣି ନିଜେ ତିଆରି କରିବ? ବହୁତ ବଡ଼ କଥା ନୁହେଁ କି? ହୁଏତ ଏହି ପ୍ରଶ୍ନର ଉତ୍ତର ଆମକୁ ଆଜିର ଆଲୋଚନାରୁ ମିଳିଯିବ। ଆଉ ଜାଣନ୍ତି, ଠିକ୍ ଏହି ପ୍ରଶ୍ନର ଗୋଟେ ବହୁତ ଶକ୍ତିଶାଳୀ ଜବାବ ଦେଇଥିଲା ଓଡ଼ିଶାର ଗୋଟେ ସମୁଦାୟ 2012 ମସିହାରେ। ସେମାନେ ନିଜ ହାତରେ ନିଜ ସମାଜର ଭବିଷ୍ୟତ ଲେଖିବାକୁ ଆଗେଇ ଆସିଲେ ଆଉ ତିଆରି କଲେ ଏକ ଚାର୍ଟର। କୌଣସି ବାହାରର ଚାପ ନଥିଲା, କିଛି ନୁହେଁ, ସବୁ କିଛି ଥିଲା ସମ୍ପୂର୍ଣ୍ଣ ନିଜ ଇଚ୍ଛାରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା ବୁଝିବା, ଏହି ଯୋଉ ସାମାଜିକ ସଂସ୍କାରର ଚାର୍ଟର କଥା ଆମେ କହୁଛେ, ଏଇଟା ପ୍ରକୃତରେ ଥିଲା କ'ଣ ଆଉ ଏହାର ମହତ୍ତ୍ୱ ଏତେ କାହିଁକି? ହଁ, ତେବେ ଏ କିଷାନ ସମାଜ ଚାର୍ଟର ହେଉଛି ଏକ ମାର୍ଗଦର୍ଶିକା। କିନ୍ତୁ କିଏ ତିଆରି କରିଛି? ନିଜେ ସମାଜ ହିଁ ତିଆରି କରିଛି, ନିଜ ଲୋକଙ୍କ ପାଇଁ, ଗୋଟିଏ ଉନ୍ନତ ଭବିଷ୍ୟତ ପାଇଁ ରାସ୍ତା ଦେଖାଇବାକୁ। ଆଉ ସବୁଠୁ ବଡ଼ କଥାଟା କ'ଣ ଜାଣନ୍ତି? ଏହି ପରିବର୍ତ୍ତନର ଡାକରା କେଉଁ ଉପରୁ ଆସିନଥିଲା। ଏହା ପୁରାପୁରି ତଳ ସ୍ତରରୁ, ଲୋକଙ୍କ ଭିତରୁ ହିଁ ଆସିଥିଲା। ଆଚ୍ଛା, ତେବେ ଏତେ ବଡ଼ ସ୍ୱପ୍ନ ତ ଦେଖାଗଲା, କିନ୍ତୁ ଏହାର ମୂଳଦୁଆ କ'ଣ ଥିଲା? କେଉଁ ସ୍ତମ୍ଭ ଉପରେ ଏହି ପୁରା ବିକାଶର ନକ୍ସାଟା ଠିଆ ହୋଇଥିଲା? ଚାଲନ୍ତୁ ଦେଖିବା। ମୁଖ୍ୟତଃ ତିନୋଟି କଥା ଉପରେ ସବୁଠୁ ବେଶୀ ଜୋର ଦିଆଯାଇଥିଲା। ପ୍ରଥମ, ଶିକ୍ଷା, ଆଉ ସେ ବି ସମସ୍ତଙ୍କ ପାଇଁ ପୁରା ବାଧ୍ୟତାମୂଳକ। ଦ୍ୱିତୀୟରେ ଥିଲା ନିଶାମୁକ୍ତ ସମାଜ, କାରଣ ସମାଜକୁ ସୁସ୍ଥ ରଖିବାକୁ ହେଲେ ଏଇଟା ବହୁତ ଜରୁରୀ ଥିଲା। ଆଉ ତୃତୀୟ, ଯାହା ବହୁତ ମଜାଦାର, ତାହା ହେଲା ଯେଉଁମାନେ ଶିକ୍ଷିତ, ସେମାନଙ୍କ ଉପରେ ଏକ ବିଶେଷ ଦାୟିତ୍ୱ ରହିବ ସମାଜକୁ ଆଗକୁ ନେବା ପାଇଁ। ଆଉ ଶିକ୍ଷା କଥାଟା ତ ପୁରା ନନ୍ ନେଗୋସିଏବଲ୍ ଥିଲା, ମାନେ ଏଥିରେ କୌଣସି ବୁଝାମଣା ନାହିଁ, କାରଣ ସମସ୍ତେ ବୁଝିଥିଲେ ଯେ ସମାଜର ପ୍ରଗତି ପାଇଁ ଏହା ହିଁ ମୂଳଦୁଆ। ଗୋଟେ ସରଳ ବିଶ୍ୱାସ ଥିଲା, ଯଦି ଶିକ୍ଷା ଅଛି ତାହେଲେ ବାକି ସବୁ କିଛି ସମ୍ଭବ ହୋଇପାରିବ। ହେଲେ ଗୋଟେ ପ୍ରଶ୍ନ ଆସୁଛି, ସଂସ୍କାର ମାନେ କ'ଣ ପରମ୍ପରାକୁ ପୁରାପୁରି ଛାଡ଼ିଦେବା? ନା, ବିଲକୁଲ ନୁହେଁ। ବରଂ ଏହି ଚାର୍ଟର ପରମ୍ପରାକୁ ଏକ ନୂଆ ଦିଗ ଦେଲା, ଗୋଟେ ନୂଆ ରାସ୍ତା ଦେଖାଇଲା। ଏଠାରେ ଦେଖନ୍ତୁ, ଗୋଟେ ପଟେ ଥିଲା କ୍ଷତିକାରକ ପୁରୁଣା ପ୍ରଥା ଆଉ ଅନ୍ୟ ପଟେ ଥିଲା ଆବଶ୍ୟକୀୟ ସଂସ୍କାର। ଯେଉଁ ସବୁ ପ୍ରଥା ସମାଜକୁ ପଛକୁ ଟାଣୁଥିଲା କିମ୍ବା ବିବାହରେ ଯେଉଁ ଅସମାନତା ଥିଲା, ସେସବୁକୁ ବଦଳାଇବା ପାଇଁ ଚେଷ୍ଟା କରାଗଲା ଆଉ ତା ବଦଳରେ କିଛି ଜରୁରୀ ବୈବାହିକ ନିୟମକୁ ବାଧ୍ୟତାମୂଳକ କରାଗଲା। କଥା ଖାଲି ବଡ଼ ବଡ଼ ପରମ୍ପରାରେ ସୀମିତ ନଥିଲା। ଆମର ଯେଉଁ ସବୁ ସାମାଜିକ କାର୍ଯ୍ୟକ୍ରମ ହୁଏ, ସେଥିରେ ବି କିଛି ବଡ଼ ପରିବର୍ତ୍ତନ ଅଣାଗଲା। ଯେମିତିକି ଅଯଥା ଖର୍ଚ୍ଚ ଆଉ ସମୟ ନଷ୍ଟ ବନ୍ଦ। ତା ବଦଳରେ ମିତବ୍ୟୟିତା, ମାନେ କମ୍ ଖର୍ଚ୍ଚ କରିବା, ଆଉ ସମୟାନୁବର୍ତ୍ତିତା, ମାନେ ଟାଇମ୍ରେ କାମ କରିବା, ଏସବୁ ଉପରେ ଜୋର ଦିଆଗଲା। ସିଧା କଥା, ଯାହା ସମ୍ବଳ ଅଛି ତାର ଠିକ୍ ବ୍ୟବହାର ହେବା ଦରକାର। ଆଚ୍ଛା, ନିୟମ ତ ତିଆରି ହୋଇଗଲା, କିନ୍ତୁ ପ୍ରଶ୍ନ ହେଉଛି, ଏହାକୁ ଲାଗୁ କେମିତି କରାଯିବ? ଏତେ ସବୁ ନିୟମ ପାଇଁ ଗୋଟେ ମଜବୁତ ସିଷ୍ଟମ ତ ଦରକାର ନା? ତେବେ ଚାଲନ୍ତୁ, ଏବେ ସେହି ଶୃଙ୍ଖଳା ଆଉ ପରିଚାଳନା ବିଷୟରେ ଟିକେ ଜାଣିବା। କାରଣ ଦେଖନ୍ତୁ, ଖାଲି ଭଲ ଚିନ୍ତାଧାରା ରଖିଦେଲେ ତ କାମ ହୁଏନି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଠିକ୍ ଫ୍ରେମୱାର୍କ ଦରକାର। ତେବେ ଆସନ୍ତୁ ଦେଖିବା, ଏହି ଚାର୍ଟରେ ସେହି ବ୍ୟବସ୍ଥାଟା କେମିତି କରାଯାଇଥିଲା। ଏହି ପୁରା ସିଷ୍ଟମକୁ ଆମେ ତିନୋଟି ସରଳ ଷ୍ଟେପ୍ରେ ବୁଝିପାରିବା। ଷ୍ଟେପ୍ 1, ଯଦି କେହି ନିୟମ ଉଲ୍ଲଂଘନ କରେ। ତାପରେ ଆସୁଛି ଷ୍ଟେପ୍ 2, ତାଙ୍କ ପାଇଁ ରହିଛି ସାମାଜିକ ଦଣ୍ଡର ବ୍ୟବସ୍ଥା। ଆଉ ଶେଷରେ ଷ୍ଟେପ୍ 3, ସମାଜର କାମ ପାଇଁ ଯେଉଁ ଟଙ୍କା ଦରକାର, ତାହା ସାମୁଦାୟିକ ପାଣ୍ଠିରୁ ପରିଚାଳନା କରାଯିବ। ଏବେ ମନରେ ପ୍ରଶ୍ନ ଆସିପାରେ, ଏଇ ସାମାଜିକ ଦଣ୍ଡ ଜିନିଷଟା କ'ଣ? ଦେଖନ୍ତୁ, ଏଇଟା କୌଣସି କୋର୍ଟ କଚେରୀର ଦଣ୍ଡ ନୁହେଁ। ଏହା ହେଉଛି ସମାଜ ଭିତରର ଗୋଟେ ନିଜସ୍ୱ ବ୍ୟବସ୍ଥା। ଏହାର ମୂଳ ଉଦ୍ଦେଶ୍ୟ ଦଣ୍ଡ ଦେବା ନୁହେଁ, ବରଂ ଭୁଲ ସୁଧାରିବା ଆଉ ସାମାଜିକ ଶୃଙ୍ଖଳାକୁ ବଜାୟ ରଖିବା। ତେବେ ଏତେ ସବୁ ନିୟମ, ଏତେ ସବୁ ବ୍ୟବସ୍ଥା, ଏସବୁ ପଛରେ ଯେଉଁ ବଡ଼ ଚିତ୍ରଟା ଥିଲା, ସେଟା କ'ଣ? ସେମାନେ ନିଜ ଭବିଷ୍ୟତକୁ କେମିତି ଦେଖୁଥିଲେ? ସେମାନଙ୍କର ଭିଜନ କ'ଣ ଥିଲା? ସେମାନଙ୍କ ଭିଜନ ବହୁତ ସ୍ପଷ୍ଟ ଥିଲା। ଏହି ପୁରା ନିୟମାବଳୀର ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଆଉ ତାହା ହେଉଛି ସମାଜକୁ ଏକ ପ୍ରଗତିଶୀଳ ଏବଂ ସଂସ୍କାରମୂଳକ ଦିଗରେ ନେବା। ବାସ୍, ଏହି ଗୋଟିଏ ଲାଇନ୍ ହିଁ ସେମାନଙ୍କ ପୁରା ଚେଷ୍ଟାର ମୂଳ ମନ୍ତ୍ର ଥିଲା। ତେବେ ସିଧା କଥାରେ କହିଲେ, ଏହା ହେଉଛି ଆତ୍ମନିର୍ଭରଶୀଳତାର ଏକ ଜୀବନ୍ତ ଉଦାହରଣ। ଗୋଟିଏ ଏମିତି ନକ୍ସା ଯାହାକୁ ସମୁଦାୟ ନିଜେ ତିଆରି କରିଛି ନିଜ ପାଇଁ। ଏହାଠାରୁ ବଡ଼ ତୃଣମୂଳ ସ୍ତରର ଶାସନର ପ୍ରମାଣ ଆଉ କ'ଣ ହୋଇପାରେ? ଜୟ ଧର୍ମେ, ଜୟ ଜୁହାର।